ଶୀତ ଦିନର ପରିବା ଚାଷ ପାଇଁ କାମ ଆରମ୍ଭ ହେଇଗଲାଣି। ଆଉ ଏପଟେ ମୋର ସକାଳର କାମ ଟିକେ ସାରୁ ସାରୁ ଝିଅ ଆଣିଦେଲା ମାଛ। ତ ମାଛ କେଳେଇବାକୁ ଲାଗିଗଲି। ମାଛ କେଳେଇ ସାରିଲା ପରେ ଚାଲିଲି ମାଛ ନେଇକି ଚୁଲି ପାଖକୁ। ଚୁଲିରେ ଟିକେ ଭାଜିଦେଲି ମାଛକୁ। ମାଛ ଭାଜି ସାରିଲା ପରେ କ'ଣ କଲି, ମୋର ସକାଳର ଖାଇବା ଗାଧୋଇ ଆସିକି ଖାଇନେଲି ରୁଟିକୁ ଚା ଖାଇସାରିଲା ପରେ, ଆରେ ମାଛ ଆମ ପାଇଁ ସିନା ଆଣିଥିଲେ, ମମି ପାଇଁ ତ ଛତୁ ଭାଇ ଆଣିଥିଲେ। ଆଉ ମମିଙ୍କ ପାଇଁ ଛତୁ ବି ଟିକେ ରାନ୍ଧିଦେଲି। ରାନ୍ଧି ସାରିଲା ପରେ ଆମର ମାଛ ତରକାରୀ କରିବାକୁ ଲାଗିଗଲି। ଆଉ ମାଛ ତରକାରୀ କରିଦେଇକି ତାପରେ ଭାତ ବସାଇଦେଲି ଚୁଲିରେ। ଭାତ ବସାଇ ସାରିଲା ପରେ ଚୁଲି ପାଖ ଝାଡ଼ୁ କରିଦେଲି, ସଫା କରିଦେଲି। ତାପରେ ମାଛ କେତେ ଟକମକ ହେଇକି ଫୁଟୁଛି, ଚୁଲିରୁ ଆଣିକି ଗ୍ୟାସ୍ରେ କରିଦେଲି। ତାପରେ ପୁଣି ଝିଅକୁ ଲଗେଇଦେଲି ସାଲାଡ଼ କାଟିବାରେ। ଝିଅ ସାଲାଡ଼ କାଟି ସାରିଲା ପରେ ତାପରେ ତ ଆରାମସେ ଖାଇଦେଲୁ ମାଛ ଝୋଳକୁ ଭାତ